ଦେଖୁଛନ୍ତି ଆମ୍ ଟିଭି। ଖବର ସମୟ ସ୍ୱାଗତ କରୁଛି ଖବର ସମୟକୁ। ଯୋଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଯୋଡ଼ା ପୌରପାଳିକା ନିକଟରେ ଥିବା ଏଟିଏମ୍ରୁ ଲୁଟ୍ ଘଟଣାରେ ଚାରି ଜଣ ଗିରଫ। ଯୋଡ଼ା ପୌରପାଳିକା କାର୍ଯ୍ୟାଳୟ ନିକଟରେ ଥିବା SBI ATM ଲୁଟ୍ ଘଟଣାରେ ଯୋଡ଼ା ପୋଲିସକୁ ସଫଳତା। 3 ନାବାଳିକ ସମେତ 4 ଲୁଟେରା ଗିରଫ। ଗତ ଫେବୃଆରୀ 25 ତାରିଖରେ SBI ATMରୁ ଲୁଟ୍ ହୋଇଥିଲା। ତାଙ୍କ ପାଖରୁ ନଗଦ 7600 ଟଙ୍କା ସମେତ 3 ବ୍ୟାଟେରୀ ଓ କମ୍ପ୍ୟୁଟର CPU ଜବତ କରିଛି। 4 ଲୁଟେରାଙ୍କ ଘର ଯୋଡ଼ା ଶାସ୍ତ୍ରୀ ନଗରରେ ବୋଲି ଜଣାପଡ଼ିଛି। 4 ମଧ୍ୟରୁ ଜଣଙ୍କର ନାମ ବିଜୟ ସର୍ଦ୍ଦାର ଓରଫ ନାଣ୍ଡୁ ନାଁରେ ଅନେକ ମାମଲା ରହିଥିବା ଜଣାପଡ଼ିଛି। ଖବର ସମୟ ସ୍ୱାଗତ କରୁଛି ଖବର ସମୟକୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ମହାନ୍ତି ବସ୍ତି ଅଞ୍ଚଳରେ ବନ ବିଭାଗ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଏକ ଡ୍ରେନ୍ରୁ ମାଈ ବାହାରକୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ମହାନ୍ତି ସାହି ଅଞ୍ଚଳରେ ଏକ ମାଈ ବାର୍ହାକୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ହେବା ପରେ ବାର୍ହାର ମୃତ୍ୟୁ ହୋଇଯାଇଛି। ବାର୍ହାଟି ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିଲା, ତେବେ କୁକୁର ଆକ୍ରମଣରୁ ରକ୍ଷା ପାଇବା ନିମନ୍ତେ ଏକ ଡ୍ରେନ୍ରେ ପଶିଯାଇଥିଲା। ତେବେ ଡ୍ରେନ୍ରେ ଥିବା ଏକ ପାଇପ୍ରେ ଫସିଯିବାରୁ ନଯାଇପାରି କେବଳ ଚିତ୍କାର କରିଥିଲା। ସ୍ଥାନୀୟ ଲୋକମାନେ ଏ ନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 2 ପରିଶ୍ରମ ପରେ ବାର୍ହାଟି ଉଦ୍ଧାର ହୋଇଥିଲା, ତେବେ ତାର ମୃତ୍ୟୁ ହୋଇଥିଲା। ବନ ବିଭାଗ ପକ୍ଷରୁ ଏକ JCB ସାହାଯ୍ୟରେ ଡ୍ରେନ୍ ଉପରେ ଥିବା ସ୍ଲାବ୍କୁ ତଡ଼ାଯାଇ ଉଦ୍ଧାର କରିବା ବେଳେ JCBର ବକେଟ୍ ମାଡ଼ରେ ବାର୍ହାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ବାର୍ହାର ପୋଷ୍ଟମର୍ଟମ ନିମନ୍ତେ ପଠାଯାଇଛି। କେନ୍ଦୁଝରରୁ ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।